କିନ୍ତୁ ଏମିତି ବନ୍ୟା ଦେଖିନୁ, ଏତେ କ୍ଷୟକ୍ଷତି ହେବା କେବେ ଦେଖିନଥିଲୁ। ଏ ବିଲ ଆଜ୍ଞା ବହୁତ ବିଲ ବାଲି ଚର ହୋଇଯାଇଛି, ତା ସାଙ୍ଗରେ ବି ବହୁତ ଖାଲ ହୋଇଯାଇଛି, କିଏ କାହା ବିଲ ଚିହ୍ନିପାରୁନୁ। ଶହ ଶହ ଏକର ବର୍ତ୍ତମାନ ନଈ ଫିଟେଇ ଦେଇଛି, ନୂତନ ନଦୀ ଗୋଟେ ସୃଷ୍ଟି ହୋଇଛି, ଆଉ ଶହ ଶହ ଏକର ବିଲ ବି ବାଲିଚର ହୋଇଯାଇଛି। ସବୁଜ କ୍ଷେତରେ ବାଲିର ପାହାଡ଼ ବଢ଼ାଇ ଦେଇଛି ଚାଷୀର ଦୁର୍ଦ୍ଦଶା। ବନ୍ୟା ପାଣି ସିନା ଛାଡ଼ି ଯାଇଛି, ହେଲେ ଦେଇ ଯାଇଛି ଦାରୁଣ ଦୁଃଖ। କେଉଁଠି ଦୁଇ ସପ୍ତାହ ତଳେ ହସୁଥିଲା ସୁନାର ଫସଲ, ଆଜି ସେଠି ବାଲିଚର। କେଉଁଠି 2 ଫୁଟ ତ କେଉଁଠି 2.5 ଫୁଟର ବାଲି। ଏ ଚିତ୍ର ପିପିଲି କଣ୍ଟି ମୌଜାର। 50 ଏକରରୁ ଅଧିକ ଜମିରେ ମାଡ଼ି ଯାଇଛି ଦୟା ନଦୀର ବାଲି। କଣ୍ଟି ଏସ୍କେପ୍ ଦେଇ ପାଣି ଯିବା ପରେ ଧାନ କ୍ଷେତ ଥିବା ଏ ସ୍ଥାନରେ କେନାଲର ଭ୍ରମ। ଏବେ ଆସନ୍ତୁ ଦେଖିବା ସୁବର୍ଣ୍ଣରେଖା ଦୁଃଖ ଦେଇଥିବା ଜଳେଶ୍ୱରର ଏକତାଳିର ଚାଷୀଙ୍କ ଦୁଃଖ। ଏକର ଏକର ପରିବା ଫସଲ ନଷ୍ଟ ହୋଇଛି। ବନ୍ୟା ଯିବାର 7 ଦିନ ପରେ ବି କ୍ଷୟକ୍ଷତିର ଆକଳନ କରିବାକୁ ପଡ଼ିଲାନି ବାବୁଙ୍କ ପାଦ। ଆସିଥିଲେ ସେ ବନ୍ଧ ଉପରେ, ବନ୍ଧ ଉପରେ ବୁଲିଗଲେ, ଯେତେବେଳେ ପାଣି ଥିଲା, ତାପରେ ପାଣି ଛାଡ଼ିଲା ପରେ କେହି ଆସିନାହାନ୍ତି, କେହି ଆସିନାହାନ୍ତି। ବର୍ତ୍ତମାନ ଆମେ ଦେଖୁଛୁ ଯେ ଯେଉଁ ପ୍ରକାର ରିଲିଫ ବଣ୍ଟା ଯାଉଛି, ସେମାନେ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା RI ବା ତହସିଲଦାର ଏମାନେ ସହଯୋଗ କରିପାରିନାହାନ୍ତି। ଆମେ ଯାହା ଅନୁମାନ କରୁଛୁ, ରିଲିଫ ବାଣ୍ଟିବାରେ ସେମାନେ ବ୍ୟସ୍ତ ରହୁଛନ୍ତି, ହୁଏତ ପରମୁହୂର୍ତ୍ତରେ ଆସିବ, କିନ୍ତୁ ଚାଷୀ ଯେତେବେଳେ ମରିଯାଇଥିବେ। ଏବେ ଦେଖନ୍ତୁ କୃଷି ମନ୍ତ୍ରୀଙ୍କ ଟ୍ୱିଟ୍। 27 ତାରିଖ ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଆସିବ ବୋଲି କହିଥିଲେ ମନ୍ତ୍ରୀ। 27 ଯାଏ 29 ଗଲା, ହେଲେ ଆସିଲାନି କ୍ଷୟକ୍ଷତି ରିପୋର୍ଟ। 18 ତାରିଖରେ ଖୋଦ୍ ମୁଖ୍ୟମନ୍ତ୍ରୀ କହିଥିଲେ ପାଣି ଛାଡ଼ିଯିବାର 7 ଦିନ ଭିତରେ କ୍ଷୟକ୍ଷତି ରିପୋର୍ଟ ଆକଳନ କରି 15 ଦିନ ମଧ୍ୟରେ କ୍ଷତିପୂରଣ ଦିଆଯିବ। ମହାନଦୀର ବନ୍ୟା ଉପକୂଳ ଅଞ୍ଚଳରୁ 21 ସୁଦ୍ଧା ଛାଡ଼ିଥିଲା, ତଥାପି ସରିଲାନି ଆକଳନ। କୁଜଙ୍ଗ ଡେଲାଙ୍କର ଚାଷୀଙ୍କ କଥା ଶୁଣନ୍ତୁ। ପ୍ରଶାସନ ବି ଏପର୍ଯ୍ୟନ୍ତ କିଛି କେହି ଆସିନାହାନ୍ତି ଦେଖିବାକୁ। ଆ ଉପରେ ଘାସ ଉଠିଗଲେ ପ୍ରଶାସନ ଆସିବେ, ଆସିକି ଦେଖିକି କହିବେ କ'ଣ ତୁମର କିଛି ହେଇନି, ବାଲି ହେଇନି କି ପାଣି ହେଇନି ଆଉ କ'ଣ। ଆଉ ଏଠି 20 ଫୁଟ ପାଣି, ଏଠି ମାଟି ଆଣିକିରି ପୋତିକିରି ଆଉ ଆକୁ ଚାଷ ଜମି କରିବୁ? ହେକ୍ଟର ହେକ୍ଟର ଜମି ସବୁ ନଷ୍ଟ ହେଲା, କେମିତି କ'ଣ ଆମେ ଚଳିବୁ ଆଉ କ'ଣ କେମିତି କ'ଣ କରିବୁ? ସେପଟେ କ୍ଷୟକ୍ଷତିର ଆକଳନ ବିଳମ୍ବକୁ ନେଇ ସରକାରଙ୍କୁ ପ୍ରଶ୍ନ କରିଛି BJP। କୃଷିମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଟ୍ୱିଟ୍ ଜରିଆରେ ଜଣାଇଲେ ଯେ 27 ତାରିଖ ଭିତରେ ପାଣି କମିଗଲା ପରେ ସଠିକ ଆକଳନ ହେବ ଏବଂ କ୍ଷତିପୂରଣ ଯୋଗାଇ ଦିଆଯିବ ଚାଷୀମାନଙ୍କୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏପର୍ଯ୍ୟନ୍ତ ଏ ବନ୍ୟାରେ ଚାଷୀଙ୍କର କେତେ କ୍ଷୟକ୍ଷତି ହେଲା ସଠିକ ହିସାବରେ ରାଜ୍ୟ ସରକାର ଆକଳନ କରିପାରିନାହାନ୍ତି। ମହାନଦୀ ଓ ଏହାର ଶାଖା ନଦୀର ବନ୍ୟାରେ ପୁରୀର ପିପିଲି, ଡେଲାଙ୍ଗ, କୋଣାସ, ଗୋପ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ସେହିପରି ସୁବର୍ଣ୍ଣରେଖା ବନ୍ୟାରେ ବାଲେଶ୍ୱରର ବସ୍ତା, ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱରରେ ବି ଶହ ଶହ ହେକ୍ଟର ଜମିରେ ଫସଲ ଉଜୁଡ଼ି ଯାଇଛି। ଏବେ ଅପେକ୍ଷା ସରକାରଙ୍କ କ୍ଷୟକ୍ଷତି ଆକଳନ କେବେ ସରିବ ଓ ଚାଷୀଙ୍କୁ କେବେ ମିଳିବ କ୍ଷତିପୂରଣ। ଜଳେଶ୍ୱରରୁ ଗୋପବନ୍ଧୁ ସାହୁ, କୁଜଙ୍ଗରୁ ତାପସ ଦାସ, କଣାସରୁ କାଳୁଚରଣ ସାହୁ, ପିପିଲିରୁ ଦୁର୍ଗାମାଧବ ପୈଡ଼ାଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।